ଆବୋ ଛୁଆପିଲା କରିବ ସେଇଟା କେତେ ଇମ୍ପୋର୍ଟାଣ୍ଟ। ଯଦି ଆମେ ଆମର ଯେଉଁ ବ୍ରେ ବେଣ୍ଡ ଅଛି, ବେଣ୍ଡ ବେଣ୍ଡୱିଡ୍ଥ ଅର୍ ଦ ଲେବୁଲ ଅଫ୍ କନସିୟସନେସ୍ ଅର୍ ଦ ହରିଜନ୍ ୱେର୍ ୱି ନାଓ ମୁଭ୍ ଅନ୍, ଯେଉଁ କ୍ଷେତ୍ରରେ ଯେଉଁ ଚେତନା କ୍ଷମତାରେ ବଞ୍ଚିକି ରହିଛେ ସେଇଟା ବେସ୍ କରେ ଏ ପ୍ରଶ୍ନର ଉତ୍ତର ଉପରେ। ବେଟା ପ୍ଲିଜ୍ ଡୋଣ୍ଟ ଡିଷ୍ଟର୍ବ, ଡୋଣ୍ଟ ଡିଷ୍ଟର୍ବ ପ୍ଲିଜ୍। କାଲି ଛାଡ଼ିଦେଲି ବେଳେ ଆଜି ଫେର ଡେଉଁଛୁ। ସୋ ଯଦି ମୁଁ ଲେବୁଲ ତଳେ ଅଛି, ଆହାର ନିଦ୍ରା ଯା ଆଣ୍ଟିବାକୁ ଯା, ଆହାର ନିଦ୍ରା ଭୟ ମୈଥୁନଞ୍ଚ ଚତୁର୍ଭି ପଶୁଭି ସମାନ। ଇଫ୍ ଆଇ ଆମ୍ ଲାଇକ୍ ଏ ଏନିମଲ୍ ଦେନ୍ ସମ୍ ବାୟୋଲୋଜିକାଲ ନିଡ୍ ଇଜ୍ ଦେୟାର ଫର୍ ମାଇ ବଡି ମାଇଣ୍ଡ, ନଟ୍ ଫର୍ ସୋଲ। ସୋଲ୍ ଇଜ୍ ଓମ୍ନିପ୍ରେଜେଣ୍ଟ, ଓମ୍ନିପୋଟେଣ୍ଟ, ଓମ୍ନିସିଏଣ୍ଟ, ଅଲ୍ ପ୍ରୋଭାଇଡ଼ିଂ ଏଭ୍ରିହ୍ୱେୟାର ଇନ୍ଫାନାଇଟ୍, ଦ୍ୟାଟ୍ ନିତ୍ୟ ଶୁଦ୍ଧ ଚୈତନ୍ୟ ଆନନ୍ଦ ସ୍ୱରୂପ ସଚ୍ଚିଦାନନ୍ଦ ଘନ ବ୍ରହ୍ମ, ଦ ପାର୍ଟ ଅଫ୍ ଦ୍ୟାଟ୍ ସୋଲ୍ ଦ ଆତ୍ମା। ବଟ୍ ଦ ଫର୍ ବଡି ଆଣ୍ଡ ମାଇଣ୍ଡ ସମ୍ ବାୟୋଲୋଜିକାଲ ନିଡ୍ ଇଜ୍ ଦେୟାର। ଏବଂ ଏ ପୃଥିବୀର ନିୟମ ହେଲା ଯେ ମୁଁ ଯଦି ଏଠିକି ଆସିଛି ତ ମୋର ବଜୁଦକୁ ରକ୍ଷା କରିବା ପାଇଁ, ମୋର ଜେନେଟିକାଲ ମଡ଼ିଫିକେସନ୍ ପାଇଁ ଏମିତି, ଶୁଣନ୍ତୁ, ଯେଉଁ ଛୁଆ କରିବା କଥା କହିଲେ, ବାହା ହେବା କଥା କହିଲେ, ଫର୍ ହ୍ୱାଟ୍ ପର୍ପସ୍? ମୁଁ କାହିଁକି ବାହା ହେବି ଆଉ କାହିଁକି ଛୁଆ କରିବି? ପ୍ରଥମରେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଖୋଜିବା ନା, ଏ କେଉଁଠି ଟିକେ ଟଚ୍ ହେଇଗଲେ ବି ଛୁଆ ଗୋଟେ ହେଇଯିବ, ବଡ଼ କଥା ନୁହଁ। ଓନ୍ଲି ୱାନ୍ ଡ୍ରପ୍ ହେଇଗଲେ ଛୁଆ ହେଇଯିବ, ଆରେ ବେଦିବା ସେମିତି ଦେଖିଦେଲା ଛୁଆ କରିଦେଲା। ଛୁଆ କରିବା ଇମ୍ପୋର୍ଟାଣ୍ଟ ପାର୍ଟ, ସେଇଟା ତ ମାଇଥୋଲୋଜିକାଲ କଥା କହିଲି। ମୋର ଗୋଟେ ଫ୍ରେଣ୍ଡ ଅଛି, ବାହାଘର ହେଇଗଲା 19 ବର୍ଷ, ବୋଥ୍ ଆର୍ ଫିଜିକାଲି ସେକ୍ସୁଆଲି ଅନସାଟିସ୍ଫାଏଡ଼୍ 100%, ମେଲ୍ କାପାସିଟି 2 ମିନିଟ୍ ବି ନୁହଁ। ଆଉ ମୁଁ ଯେତେବେଳେ କୌଣସି ଜାଗାରେ ଲେକ୍ଚର୍ ଦିଏ ଯେ ଇଟ୍ ଇଜ୍ ୟେସ୍ ଇଟ୍ ଇଜ୍ ପସିବଲ୍ ଅପ୍ ଟୁ 3 ଡେଜ୍ 72 ଆୱାର୍, ମୁଣ୍ଡ ଖରାପ ହେଇଯାଏ, ୟା ବାୟା ନହେଲେ ମିଛ କହୁଛି। ଠିକ୍ ଅଛି, ଚାଲ ଦେଟ୍ ଇଜ୍ ନଟ୍ ମାଇ ସବଜେକ୍ଟ ନାଓ। ଫାଷ୍ଟ କ୍ୱେଶ୍ଚିନ୍ ଖୋଜିବା ଦରକାର ଯେ ଛୁଆ କାହିଁକି କରିବି, ଏଇଟା ତ ପ୍ରଥମ କ୍ୱେଶ୍ଚିନ୍। ସେକେଣ୍ଡ ହେଲା ବା କାହିଁକି ହେବି, ପୁତ୍ର କାମାର୍ଥେ ଭାରିଆ, ଆଉ କ୍ୱେଶ୍ଚିନ୍ ଆନ୍ସର୍ଟି ଆଡ଼କୁ ଗଲା, ତ ଆଉ କ'ଣ କାମାର୍ଥେ କରିବାର ଅଛି? ପୁତ୍ରୀ ନା ନା, ପୁତ୍ର ଏଣ୍ଡ ପୁତ୍ର, ପୁତ୍ର ଶବ୍ଦର ଏଠି ଅର୍ଥ ପୁରୁଷ ଶବ୍ଦର ଲେଖା ହେଇନି, ସନ୍ତାନ ପ୍ରାପ୍ତାର୍ଥେ ଯଦି କୁହାଗଲା ଓକେ ଚଲ ସନ୍ତାନ ପ୍ରାପ୍ତି। ଏଠି ପୁତ୍ର ପୁତ୍ରୀ ଆଉ ଲିଙ୍ଗ ଭେଦ କଥା କୁହାଯାଉନି। ଏଠି ଫାଷ୍ଟ କଥା ହେଲା ଯେ ମୁଁ ବାହା କାହିଁକି ହେବି ନା ଛୁଆ ପାଇଁ, ଏବଂ ଏ ଛୁଆ ପାଇବା ଆଉ ବାହା ହେବା ମଝିରେ ଗୋଟେ ଗ୍ୟାପ୍ଟେ ଅଛି, ଆଉ ସେଇ ପାର୍ଟଟା କ'ଣ ଅଟେ? ଫାଷ୍ଟ ମୁଁ ଛୁଆ କାହିଁ କରିବି ନା ଟୁ କଲଚର, ମୋଠୁ ଭଲ ପ୍ରଡକ୍ଟ ସୋସାଇଟିକୁ ଦେବି। ମୁଁ ଯେତିକି ଫିଜିକାଲି, ମେଣ୍ଟାଲି, ସୋସିଆଲି, ସ୍ପିରିଚୁଆଲି, ଇକୋନୋମିକାଲି ସାଉଣ୍ଡ ଆଣ୍ଡ ଷ୍ଟ୍ରଙ୍ଗ, ଆଣ୍ଡ ମୋର ପରିବାର, ମୋର ଯେଉଁ ପୁରା ବଂଶ, ମୋର ଯେଉଁ ଖାନଦାନ ମୋତେ ଆଜି ଏତିକି ଦୂର ଆଣିକି ପହଞ୍ଚାଇ ଦେଇଛି, ମୁଁ ମୋର ପୂର୍ବ ବଂଶ ଯେଉଁ ପାଖରୁ ଜେନେଟିକାଲି, ଆଉ ଏ ଯେଉଁ ଆସ୍ପେକ୍ଟ ବତେଇଲି 5ଟା, ଫିଜିକାଲ, ମେଣ୍ଟାଲ, ସ୍ପିରିଚୁଆଲ, ସୋସିଆଲ, ଇକୋନୋମିକାଲ, ମୁଁ ହାୟର ଅର୍ ଲୋୟର, ସେମାନେ ମୋତେ କଲଚର କରିକି ଏତିକି ଦୂର ଆଣିଛନ୍ତି ନା ସେମାନେ ବି ପଶୁ ଭଳିଆ ଜଷ୍ଟ ଶୋଇଲେ ଛୁଆ ଗୋଟେ ହେଇଗଲା, କ'ଣ ପାଇଁ ହେଲା ଆମକୁ ଜଣା ନାହିଁ। ମୁଁ ସେ ଲେବୁଲରେ ଗ୍ରୋଥ କରିଛି ନା ନାହିଁ, ମୋର ମୋର ମେଣ୍ଟାଲ ଷ୍ଟାଟସ୍ ସେ ଲେବୁଲକୁ ଉପରକୁ ଯାଇଛି ନା ନାହିଁ, ଆମେ କ୍ରମ ବିକାଶ କରିଛୁ ନା କ୍ରମ ବିନାଶ ସ୍ତରକୁ ଯାଇଛୁ। ଏଥିପାଇଁ ସନ୍ତାନ ଦରକାର ଯେ ମୁଁ ମୋର ପାଷ୍ଟ, ଯେଉଁମାନେ ପିତୃପୁରୁଷମାନେ ଥିଲେ ତାଙ୍କଠୁ ଆହୁରି ଉନ୍ନତରୁ ଉନ୍ନତତର ତତ୍ତ୍ୱକୁ ନେଇକି ଆସିଛି ନା ଡିଜେନେରେଟ୍ କରିଛି। ସନ୍ତାନ ଏଇଥିପାଇଁ ଦରକାର ଟୁ ୟୁ ନୋ ନଟ୍ ଫର୍ ରିଜେନେରେସନ୍, ଇଟ୍ ନିଡ୍ ଇଭୋଲ୍ୟୁସନ୍,
then what is called evolution? What is the meaning of evolution? In your text, PhD? So evolution is something upper grade. Yes, good. Grade. Right answer. हाँ, तो मोर विवाह एथिपाई जे मते इवोल्यूशन करिवार छ इन व्हिच लेवल स्पेशली स्पेशली फॉर कॉन्शियसनेस अदरवाइज आई एम इक्वल टू एनिमल आहार निद्रा भय मैथुन छ नॉट मोर देन दैट जस्ट टू फुलफिल माय फिजिकल डिमांड एंड नीड एंड ग्रीड सम नीड ऑफ सेक्सुअल सैटिस्फैक्शन सम नीड ऑफ मेंटल सैटिस्फैक्शन सम नीड ऑफ हंगर एंड यू नो लॉस एंड ऑल दिस थिंग नॉट मोर देन दैट देन आई एम जस्ट यू नो ढोल गधा शूद्र अड़ियल नारी सब है ताड़न के राधिकारी बाय तुलसीदास नॉट बाय मी इट इज नॉट माई फॉल्ट टू से ऑल दिस वर्ड एक्चुअली फॉर इवोल्यूशन कहीं ना सोसाइटी को आगामी भविष्य भविष्य पीढ़ी पाई से भाया गोटे न्यू जेनरेशन बीज देवार अच्छी जीए काली है पारे सुभाष बोस है पारे यू नो भगत सिंह है पारे विवेकानंद है पारे तांकोटु भी हायर जनरेट दैट गॉडली सोल द डिवाइन सोल है पारे सीए द सुपरमैन द मेन टू सुपरमैन एथिपाई विवाह हवा दरकार अच्छे तो संतान काम संतान कामार्थे भारिया प्राप्ति तो आगर जमती बहुत सारा संतान होतले और ये तो समझ से गोटे दीदा संतान हो जाए तो कौन रिक्वायरमेंट कौन माने क्वालिटी या क्वांटिटी गुड क्वालिटी एंड क्वांटिटी आसीनी सब्जेक्ट को फास्ट बुझा जीवा दरकार फास्ट दरकार जे एबे प्रश्नटा सरीनी आउ गोटे प्रश्न पचारिदेले मैंने उत्तरटा सरीनी आउ गोटे प्रश्न पचारिदेले मु जो संतानटी उत्पन्न करी सीए कामज ना धर्मज मो कामनारु उत्पन्न होइछि ना धर्मरु उत्पन्न होइछि एंड ए दुईटा को मिसे कि प्रेमज की मो संतान उत्पन्न केते बेले हला मु पशु भाया शोली मो पति आ पत्नी विषय में कामना उत्पन्न है दुहे दुहे जन संसर्ग कले छुआटा जन्म होगा जदि यहीटा देन यहीटा पशुटे दीटा पशु पशुणी मिसिकी आ गोटे पशु जन्म कले सी कौ कम नुह खाइब पीब आनीदे रांदिदेवी मरीगले कांदिदेवी ताकि चिंता कर क्रस हटाओ किंतु दुईटा शरीर जहाँ सामाजिक भाषा आम पुरुष आउ नारी बोली कहू दे आर नॉट पुरुष एंड नारी दुईटा एनर्जी जेतेबेले मिश्रित संसर्ग करती केतेबेले विथ फुल कॉन्शियसनेस पूरे चेतना के साथ पूरे चेतना के साथ बड़ा टेक्निकल टर्मिनोलॉजीटा कौच एंड विथ फुल कंट्रोल पुरुषटा जानी तार केते बेले वीर्य क्षरित हो गला नारीटा जानी केते बेले से कॉन्सीव कर पशु योर माइंड एंड बॉडी सो हाईली कमांडिंग दैट व्हेन आई वांट ओनली इन दैट टाइम आई इजेक्ट आई रिलीज माय बेरिया सीमेंस then I know the right time that muhurta by jyotisha shastra and that same lady she know when I accept when I receive when I observe that semens that virya in my garbha for garbhadharana sanskara for what for to new generate to new evolution in which condition is a complete satisfied condition in my whole वजूद सेक्स मीन्स नॉट फॉर एंजॉयमेंट इट इज फॉर नॉट 3 मिनट एंड 5 मिनट नियर अबाउट 72 आवर मिनिमम 72 घंटार सिटअप दरकार तो से लोकर से भाया मिशिन स्ट्रंग हवा दरकार ना तो अध घंटे फिंगी जी जुआटे तो तुम्हें सोसाइटी को कौट गोटे रईट इवल्यूशन रईट सतान टे दब जोड़ी फिजिकल लेवल रे सैटिस्फैक्शन है मेंटल लेवल रे सैटिस्फैक्शन है
सेक्सुअल लेवल रे सैटिस्फैक्शन है नी जोटि कैपेसिटी ही नहीं गोटे लोक बास्तरी घंटा गोटे जगह बसी पार साधना करी पार हनाबदन रे अच्छी षोल जूता मूला चाष करने षोल थर क्षेत्र जुतवाक पड़े मो बड़ दादी कहे कहला गाड़ी आ बुढ़ी चढ़ू जदि आंठू घा ना तू कलु कौन दुनिया रे तो से लेवल रो साधना दरकार ना सेक्स इज नॉट सेक्स इट इज अ मेडिटेशन सुपर मेडिटेशन यू रिसीव द यूनिवर्सल एनर्जी इनसाइड यू एंड यू रिमिक्स द बोथ एनर्जी इन द गर्भ ऑफ मातृगर्भ फॉरवर्ड टू गिव ए न्यू एनर्जी बूस्टर एनर्जी टू द सोसाइटी टू द यूनिवर्स He may in future create a great revolution. He may give good solution to the world, to the universe. He enlightened the people. He is the master of universe. For this, it essential for marriage or to generate or to produce santana. Not like for pasu and animal. ତାପାଇଁ ଈଶ୍ୱର ଯଦି କୃପା ହୁଏ ତେବେ ଯାଇକି ସେଇଭଳିଆ ପୁରୁଷ ଆଉ ସ୍ତ୍ରୀ ପ୍ରାପ୍ତ ହୁଅନ୍ତି ଦିଜ୍ ଅଲ୍ ଆର୍ ଥାନ୍ତି ପ୍ରାକ୍ଟିସ୍ ନୋ ଡାଉଟ୍ ଆଉ କୋଣାର୍କ ମନ୍ଦିର ଆଉ ଖଜୁରାଓ ତିଆରି କାହିଁକି ହେଲା ଠାକୁର ଅନୁକୂଳ ଚନ୍ଦ୍ରଦେବଙ୍କର ହିସାବରେ ୱେଟ୍ କରିକି ବସିଛନ୍ତି ବହୁତ ଭୟଙ୍କର ଗ୍ରେଟ୍ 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 ସୋଲ୍ ଲ୍ୟାଣ୍ଡ କରିବା ପାଇଁ ଗର୍ଭ ମିଳୁନି ତାଙ୍କୁ ସେଭଳିଆ ମା ମିଳୁନାହାନ୍ତି ସେଭଳିଆ ପୁରୁଷ ମିଳୁନାହାନ୍ତି ଯାହାଙ୍କର ରଜବୀର୍ଯ୍ୟର ସମାରୋହରେ ସେମାନେ ପୃଥିବୀକୁ ଆସିକି ରାସ୍ତା ଦେଖେଇବେ ବିଶ୍ୱବ୍ରହ୍ମାଣ୍ଡରେ ଶାନ୍ତି ପ୍ରତିଷ୍ଠା କରିବେ ଆନନ୍ଦ କରୁଣା ମୈତ୍ରୀ ପ୍ରତିଷ୍ଠା କରିବେ ବିଶ୍ୱକୁ ଲିଡ୍ କରିବେ ଆମ ପାଖରେ ଆଜି ସମସ୍ୟା କ'ଣ ନେତା ନାହିଁ ନା ନେତୃତ୍ୱର ଅଭାବ ନା मोर लेस जब भी देखिए आप अपन तो कहां को जाना 99% तो जाने आंदी तो लेटा पूरी मैंने जाने की भी जाना दिन सब जो 1% भी जानते हैं तो बहुत कम सम फ्रैक्शन लोग को ही है तक को भी इंटरेस्टिंग है क्या कैपेबल थी वो हां नेट नहीं कैपेबल के न थांदी कैपेबल हेबा को पड़े मु कौन को जी गोटे ପୁରୁଷ କିମ୍ବା ସ୍ତ୍ରୀର ଯୌନାଙ୍ଗ କିମ୍ବା ଲିଙ୍ଗ ଇତ୍ୟାଦିର କ୍ୟାପାସିଟି ଆଜିର ଡେଟ୍ରେ ଫିଜିକାଲ କ୍ୟାପାସିଟି 30 minutes ରେଜିଷ୍ଟ କରିପାରିବନି ମେଣ୍ଟାଲ କାପାସିଟି 3 minutes ଭିତରେ ଏଜେକ୍ଟ କରିଯିବ 90% ମୋ ପାଖକୁ ଯେତେକ ଜାତକ ଦେଖେଇ ଆସିଛନ୍ତି ଏବଂ ଫ୍ୟାମିଲି ଡିଷ୍ଟର୍ବାନ୍ସ ଫ୍ୟାମିଲି ଡିଭର୍ସ ଆଣ୍ଡ ଅଲ୍ ଦିସ୍ ଯାହା ଡ୍ୟୁ ଟୁ ଓନ୍ଲି ସେକ୍ସୁଆଲ ଅନ୍ସାଟିସ୍ଫାକ୍ସନ୍ ତ କୋଣାର୍କ ମନ୍ଦିରରେ ଏତିକି ନଗ୍ନ ଚିତ୍ରର ଆବଶ୍ୟକତା ନଥିଲା ଖଜୁରାଓ ମନ୍ଦିର ଏତିକି ନଗ୍ନ ଚିତ୍ର ଆବଶ୍ୟକତା ନଥିଲା ଜଗନ୍ନାଥ ମନ୍ଦିର ବଡ଼ଦେଉଳ ଠାକୁର ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଭାଇ ଭଉଣୀର ମନ୍ଦିର ବୋଲି କହୁଛୁ ସେଇଠି ମନ୍ଦିର ସାରା ବୁଲିଦେଲେ ଏତେ ନଗ୍ନ ଚିତ୍ରର ଆବଶ୍ୟକତା ନଥିଲା ସେ କ'ଣଟା ଶିକ୍ଷା ଦେବାକୁ ଚାହୁଁଛନ୍ତି ସେମାନେ ଆମକୁ କ'ଣ ଶିଖିବାକୁ ଚାହୁଁଛନ୍ତି ନା ନା ଶିଖିବାର ନାହିଁ ନା ମନ୍ଦିର କହୁଛି କ'ଣଟା ମନ୍ଦିର କହୁଛି ଯେ ଯଦି ଇଭଲ୍ୟୁସନ୍ କରିବାର ଅଛି ନ୍ୟୁ ଜେନେରେସନ୍ କରିବାର ଅଛି ବିଶ୍ୱକୁ ଯଦି ଗୋଟେ ଉତ୍ତମ ନେତୃତ୍ୱ ଏବଂ ଉତ୍ତମ ଉତ୍ପାଦନ କରିବାର ଅଛି ନାଉ ଲର୍ନ ଦିସ୍ ଟିଟ୍ ବେଟ୍ ବିଟ୍ ମନ୍ଦିରର ପ୍ରତ୍ୟେକ ଫେଜ୍ ତଳୁ ଉପର ପର୍ଯ୍ୟନ୍ତ ଯାଇକି ଦେଖନ୍ତୁ ଭିନ୍ନ ଭିନ୍ନ ମାନସିକ ସ୍ଥିତି ଅନୁସାରେ ମାନେ ମୂର୍ତ୍ତି ସବୁ ତିଆରି କରାହେଇଛି ତା ଭିତରେ ସାଇନ୍ସ କ'ଣ ଅଛି ଦେଖନ୍ତୁ କୁଣ୍ଡଳିନୀ ଜାଗ୍ରତ ସମାଧି ପ୍ରାପ୍ତର କଥା କୁହାହେଉଛି ଅର୍ଥାତ୍ ମୁଁ ଯେଉଁ ସନ୍ତାନଟି ଜନ୍ମ କରିବି ସେ ସନ୍ତାନର ମୂଳ ଲକ୍ଷ୍ୟ ହେଲା ନାଇଁ କି ବେହୋସିରେ ମୋର ରଜବୀର୍ଯ୍ୟ ଖଳିତ ହେଲା ଛୁଆ ଜନ୍ମ ହେଇଗଲା ନୁ କ'ଣ କହିଲି କାମଜ ଧର୍ମଜ ନା ପ୍ରେମଜ ପୁରେ କନସିୟସନେସ୍ ସହିତ ରଜବୀର୍ଯ୍ୟର ସମାହାର ହେବା ଦରକାର ସମାଧି ପ୍ରାପ୍ତ କରିକି ଧ୍ୟାନ ପ୍ରାପ୍ତ କରିକି ସେତିକି ସାଧନା ବି ତ ଦରକାର ନା ଆଉ ଲୋକ ଜାଣିନାହାନ୍ତି ଜାଣିନାହାନ୍ତି କ'ଣ ଜାଣିନାହାନ୍ତି ସେଥିପାଇଁ ତ ଗୁରୁକୁଳର ସ୍ୱପ୍ନ ଦେଖିକି ରାସ୍ତା ବଢ଼େଇ ଚାଲିଛି ସେଥିପାଇଁ ତ ଗୁରୁକୁଳର ଏକ୍ସପେରିମେଣ୍ଟ ଚଲେଇଛି ସେଥିପାଇଁ ତ ଛୋଟବେଳୁ ଏଇ ଛୁଆମାନଙ୍କୁ ସେଇଭଳିଆ ରାଇଟ୍ ଡାଏଟ୍ ରାଇଟ୍ ପ୍ୟାଟର୍ନ ଦେଇକି ସେମାନଙ୍କୁ ଗୋଟେ ନୂଆ ଜେନେରେସନ୍ ନୂଆ ପ୍ୟାଟର୍ନ ଠିଆ କରିବା ପାଇଁ ତ ଏତେ ପ୍ରୟାସ କରୁଛି କାହିଁକି ସାଧାରଣ ଲୋକଙ୍କୁ ତ କରିହେବନି ନା
ସମସ୍ତେ ନିଜ ନିଜ ଇଏରେ ବ୍ୟସ୍ତ ଅଛନ୍ତି ନା, ଜାଣିନାହାନ୍ତି ବୋଲି ତ କାମ ହେଉଛି ନା। मनुष्य सिर्फ गोटे पर्टिकुलर एज रे ही से माने लर्न कर परबो या एट एनी एज ह्यूमन कैन लर्न एंड डू। गुड क्वेश्चन। सिखिबा गोटे पार्ट एजुकेटेड आपण को क्वेश्चन टा बहुत लिमिटेशन हो गला। आपण जहा कहले पूरा ठीक कहले। सिखिबार गोटे जो लर्निंग प्रोसेस तार कौन सी लिमिटेशन ना, यहाँ ठीक कथा निश उठा पाठ छतु उठा काठ कह जाए, किंतु विद्या ज्ञान शिक्षा तीन टा अलग अलग एस्पेक्ट अटे। आउ जो कथाटी कहली जेकोसी एज रे पार हाँ हो पार केते जिते बड़े मनिषटी निज को ସେଥିପାଇଁ ପ୍ରିପେୟାର କରେଇବ ଏବଂ ତା ପାଇଁ ଏକ୍ଜାକ୍ଟଲି କ'ଣ ଦରକାର ସେ ଯେତେବେଳେ ବୁଝିପାରିବ। କାଲି ତାର କଥା କହିଲେ ଯେ ସେ ଲାଇଫ୍ କ'ଣ ସେଟେଲମେଣ୍ଟ ହେବ ସେ ନିଜେ ଜାଣିବ। ସେଟେଲମେଣ୍ଟ ମାନେ କ'ଣ, ସେ କମ୍ପ୍ଲିଟ୍ ନୁହଁ ସେ କ'ଣ ସେଟେଲମେଣ୍ଟ ସେ ବୁଝି ହିଁ ପାରିନି ବର୍ତ୍ତମାନ ପାଇଁ ତା ବଡି ମାଇଣ୍ଡ ସୋଲର ରିକ୍ୱାରମେଣ୍ଟ କ'ଣ, ତାହେଲେ ତାର କ'ଣ ସେଟେଲମେଣ୍ଟ। ଆମେ ସେଟେଲମେଣ୍ଟ ବୁଝିଛୁ ଗୋଟେ ରେଗୁଲାର ଇନକମ୍, ଦୁଇ ପଇସା ରୋଜଗାର, ପୃଥିବୀରେ ବଞ୍ଚିବା ପାଇଁ ଗୋଟେ ମାନ ସମ୍ମାନ, ଆଉ ଗୋଟେ ଇଗୋ ସାଟିସ୍ଫ୍ୟାକ୍ସନ୍ କରିବା ପାଇଁ ଗୋଟେ ଜବ୍, ଭଲ ଚାକର, ଗୋଟେ ରେପୁଟେସନ୍ଟେ ମିଳିବା ଦରକାର। ଆମ ଜୀବନରେ ତାକୁ ସେଇଟା ଗୋଟେ ଗୌଣ ଆଉ ଅତି ନିମ୍ନ ଅଟେ ଯେ ମୁଁ ଥୋଡ଼େ ରୋଜଗାର କରିବି। ବହୁତ ଲୋକ ଅଛନ୍ତି ବିନା ରୋଜଗାରରେ ବହୁତ ସାଟିସ୍ଫାଏଡ଼। ସେକେଣ୍ଡ ପାର୍ଟ, ଯଦି ମୋ ଭାଗ୍ୟରେ ନାହିଁ ମୁଁ ମୁଣ୍ଡ ପିଟି ହେଇଯାଏ। ମୋ ଭାଗ୍ୟରେ ଅଛି, ପଞ୍ଚମ ମୋର ଷ୍ଟ୍ରଙ୍ଗ ଅଛି, ପଞ୍ଚମ ବୃହସ୍ପତି, ଆପଣଙ୍କର ପଞ୍ଚମ ବୃହସ୍ପତି ଚନ୍ଦ୍ର ରାଶିରୁ ଲଗ୍ନରୁ ତୃତୀୟ, ତ ପଞ୍ଚମ ବୃହସ୍ପତି ମିନ୍ସ ଭେରି ଗୁଡ୍, କୁହନ୍ତି ନା ପଞ୍ଚମରେ ବୃହସ୍ପତି ମିନ୍ସ ଲୋକଟା ଜ୍ଞାନୀ। ନ ଜ୍ଞାନୀ ଥିଲେ ଏଠି ବସିଥାନ୍ତି କି ମୋ ସହିତ ଏତିକି ତର୍କ କରନ୍ତା କି, ବିଚାର କରନ୍ତା କି, ଜ୍ଞାନ ଚର୍ଚ୍ଚା କରନ୍ତା, ଉଠି ପଳାନ୍ତା, ଆଉ ନାହାନ୍ତି କି ଯାଇକି ଆସିଛି ମାନେ ଏଇ ଲୋକଟା ଜ୍ଞାନୀ ଏଠୁ ବୁଝି ହେଇଗଲା। ତା ସହିତ ସେ ଲୋକଟା ବି ପେସେସଫୁଲି ବସିଛି, ଦୁଇ ଥର ବି ଉଠିକି ଯାଇନି ଏଠୁ, ତା ମାନେ ସେ ବି ପାଖାପାଖି ସେଇଠି ହିଁ ଥିବ। ଫ୍ୟାମିଲି ଭିତରେ ଗ୍ରହ ବେଶୀ ଦୂର ଯାଆନ୍ତିନି, ତାର ପଞ୍ଚମ ହେଇଥିଲେ ଷଷ୍ଠ ଥାଇପାରେ କିମ୍ବା ଚତୁର୍ଥ ବସିଥିବ, ନହେଲେ ପଞ୍ଚମ ହିଁ ବସିଥିବ। ପଞ୍ଚମ ବୃହସ୍ପତି କହିଲା ବେଳକୁ ଲୋକଟା ପାରିଜାତ ବିଶାରଦ, ହଁ ସେ ଚାଷ କରିକି ପାଇନି ତା ଦୋଷ, କିନ୍ତୁ ଇଟ୍ ଇଜ୍ ପ୍ରୁଫ୍ ଦ୍ୟାଟ୍ ଗୋଟେ ଲୋକ ପୁନାରୁ ଏତିକି ତୁ ଦୌଡ଼ିକି ଆସୁଛି, ୟା ସହିତ ଶାସ୍ତ୍ରାର୍ଥ କରିବା ପାଇଁ କିମ୍ବା କିଛି ବିଚାର କରିବା ପାଇଁ କିମ୍ବା ଜ୍ଞାନଟେ ନେବା ପାଇଁ, ମାନେ ଭୋକ ଅଛି ବେଳେ ତ ସବୁ କାମଧନ୍ଦା ଛାଡ଼ିକି ଘର ଛୁଆ ପିଲା ଛାଡ଼ିକି ଦୌଡ଼ିକି ଆସିଛି, ଏଠି ବସିଛି ମାନେ ଜାତକ ଟିକେ ଦେଖାଇବା ପାଇଁ, ତା ଗୋଟେ ବାହାନା କରି କିଛି କଥାଟେ ଲାଗିବା ପାଇଁ ତ ଜ୍ଞାନୀ ବିଦୁଷୀ ନାରୀ, ଏ ତ ପ୍ରୁଭ୍ ହେଇଗଲା। ପଞ୍ଚମ ବୃହସ୍ପତି କାହାରି ଦାନ ଖାଇବା କଥା ନୁହଁ, ଦକ୍ଷିଣା ଖାଇବା କଥା ନୁହଁ, କେଉଁ ମନ୍ଦିରରେ ଫ୍ରିରେ ଯାଇକି ଖାଇବା କଥା ନାହିଁ, କେଉଁ ବ୍ରାହ୍ମଣ ଘରେ ଖାଇବା କଥା ନୁହଁ, ଖାଇଲେ ତା ପଞ୍ଚମ ବୃହସ୍ପତି ତାକୁ ପାଣି ପିଇଦେବ, ସନ୍ତାନରେ ପ୍ରୋବ୍ଲେମ୍ ଦେଇଦେବ। ପଞ୍ଚମ ବୃହସ୍ପତି ପଞ୍ଚମ ସୂର୍ଯ୍ୟ ସନ୍ତାନ କେସ୍ରେ କଷ୍ଟ ହୁଏ, କିନ୍ତୁ ମୁଁ ପଞ୍ଚମ ସ୍ଥାନରେ ପୁତ୍ର ସନ୍ତାନ ବି ଦେଖିଛି କେଉଁଠି, ଯଦି ତା ପ୍ଲାନେଟ୍କୁ ଷ୍ଟ୍ରଙ୍ଗ୍ କଲା। ତେଣୁ ପ୍ରଥମ ବୁଝିବା ଦରକାର ଯେ ମୋର ଆବଶ୍ୟକତାଟା କ'ଣ, ନିଡ଼୍ଟା କ'ଣ, ଗ୍ରିଡ଼୍ଟା କ'ଣ। ଗୁଡ଼୍ କ୍ୱେଶ୍ଚନ୍।